ଧନୀରେ ଧନୀରେ ସେ ଧନୀରେ ବଣା ହୁଏ ଜାଣିନ ଆମ ଗାଁର ପଞ୍ଚୁକା ଟ୍ରାକ୍ଟର ତିନିଟା ଜେସିବି ଅଛି।
ମୋଟା ଚେନ ପିନ୍ଧିକି ବୁଲୁଛି ଭାଇ, ଆମେ ତାକୁ କହୁଛୁ ଆମ ଗାଁରେ ସେ ଭଡ଼ା ଧନ ଯେ ବହୁତ ବଡ ଧନୀ ଲୋକ, ସେ ଗରିବ ଲୋକମାନଙ୍କୁ ହୀନ ଆଖିରେ ଦେଖେ, ତାହେଲେ ସେ ପ୍ରକୃତ ଧନୀ ନୁହେଁ। ପ୍ରକୃତ ଧନୀ ହଉଛି ଯାହା ପାଖରେ ହିଂସା ଭାବ ଛନ୍ଦ କପଡ଼ କିଛି ନାହିଁ, ସବୁମାନେ ସବୁ ସମାନ ଦୃଷ୍ଟିରେ ଦେଖୁଥିବ, ପ୍ରକୃତ ଧନୀ ହଉଛି ସିଏ। Oh!
ଟିକେ ବାଗେଇକି ମାଆଙ୍କୁ ଡାକ।